ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ବିଲକୁଲ ସହଜ ଏବଂ ସରଳ ଉପାୟ। ଆଜିର ପ୍ରଥମ ଟିପ୍ସ, ଯଦି ଆପଣ କେବେ ବି ଘରେ କ୍ଷୀରି ପ୍ରସ୍ତୁତ କରୁଛନ୍ତି, ତାହେଲେ ପ୍ରଥମେ ଚାଉଳକୁ ଭଲ ଭାବରେ ଧୋଇକି ପେଷନ୍ତୁ, ଯେମିତିକି ଚାଉଳ ଗୁଣ୍ଡ ନ ହୋଇ ଦୁଇ ଫାଳ ହେବ, ଏବଂ ତାପରେ କ୍ଷୀରି ପ୍ରସ୍ତୁତ କରନ୍ତୁ। ଚାଉଳକୁ ଏପରି କରିକି କ୍ଷୀରି କଲେ ଅଧିକ ସ୍ୱାଦିଷ୍ଟ ହୋଇଥାଏ। 2, ପରଟା ତିଆରି କରିବା ସମୟରେ ଅଟାରେ କିଛି ଆଚାର ମସଲା ମିଶାଇବା ଦ୍ୱାରା ପରଟା ଅଧିକ ସ୍ୱାଦିଷ୍ଟ ହେବା ସହିତ ତା'ର ବାସ୍ନା ମଧ୍ୟ ଆହୁରି ଅଧିକ ବଢ଼ିଯାଇଥାଏ। 3, ମଟର ପନିର ତିଆରି କରିବା ସମୟରେ ପାଣି ମିଶାଇବା ବଦଳରେ କ୍ଷୀର ମିଶାନ୍ତୁ। ଏହାଦ୍ୱାରା ମଟର ପନିର ବହୁତ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 4, ଦୋସା ତିଆରି କରିବା ସମୟରେ ମିଶ୍ରଣରେ କିଛି ଚିନି ମିଶାଇବା ଦ୍ୱାରା ଦୋସା କ୍ରିସ୍ପି ଏବଂ ସ୍ୱାଦିଷ୍ଟ ହୋଇଥାଏ। ତା ସହିତ ଦୋସା ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ହୋଇଥାଏ। ନେକ୍ସଟ, ପିଆଜ ପକୁଡ଼ି ତିଆରି କରିବା ସମୟରେ ପିଆଜକୁ ଟିକେ ଲମ୍ବା ଏବଂ ପତଳା କାଟିକି ପକୁଡ଼ି ପ୍ରସ୍ତୁତ କରନ୍ତୁ। ଏପରି କଲେ ପକୁଡ଼ି କ୍ରିସ୍ପି ଏବଂ ସ୍ୱାଦିଷ୍ଟ ହୋଇଥାଏ। ନେକ୍ସଟ, ଗୁପଚୁପ୍ ପାଇଁ ଖଟା ପାଣି ତିଆରି କରିବା ସମୟରେ ସେଥିରେ କିଛି ଜଲଜିରା ପାଉଡ଼ର, ଧନିଆ ପତ୍ର ଏବଂ ଆମଚୁର ପାଉଡ଼ର ମିଶାଇବା ଦ୍ୱାରା ଖଟା ପାଣି ବହୁତ ସ୍ୱାଦିଷ୍ଟ ହୋଇଥାଏ ଏବଂ ତା'ର ବାସ୍ନା ମଧ୍ୟ ଆହୁରି ଅଧିକ ବଢ଼ିଯାଇଥାଏ। ଏମିତି ନୂଆ ନୂଆ ରୋଷେଇ ଟିପ୍ସ ଜାଣିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ, ଯଦି ଆପଣ ମୂଳା କିମ୍ବା ମୂଳା ଶାଗ ରୋଷେଇ କରୁଛନ୍ତି, ତାହେଲେ ସେଥିରେ କିଛି ହାଲକା ଭଜା ହୋଇଥିବା ବେସନ ମିଶାଇ ରୋଷେଇ କରନ୍ତୁ। ଏହାଦ୍ୱାରା ମୂଳା କିମ୍ବା ମୂଳା ଶାଗ ସ୍ୱାଦିଷ୍ଟ ହୋଇଥାଏ, ତା ସହିତ ମୂଳା ବାସ୍ନା ମଧ୍ୟ ଦୂର ହୋଇଥାଏ। ନେକ୍ସଟ, ଯଦି ଘରେ କେବେ ବି ନଡ଼ିଆ ବର୍ଫି ତିଆରି କରୁଛନ୍ତି, ତାହେଲେ ସେଥିରେ କ୍ଷୀର ବଦଳରେ ମିଲ୍କ ପାଉଡ଼ର ବ୍ୟବହାର କରନ୍ତୁ। 9, କ୍ଷୀରକୁ ସବୁବେଳେ କମ୍ ଆଞ୍ଚରେ ଫୁଟାନ୍ତୁ, କାରଣ କମ୍ ଆଞ୍ଚରେ ଫୁଟାଇବା ଦ୍ୱାରା କ୍ଷୀରରୁ ବହୁତ ମାତ୍ରାରେ ମଲାଇ ବାହାରିଥାଏ। ନେକ୍ସଟ, ସାମ୍ବର ଚଟଣି ତିଆରି ପାଇଁ ଛୁଙ୍କ ପ୍ରସ୍ତୁତ କରିବା ସମୟରେ କିଛି ହେଙ୍ଗୁ ମିଶାନ୍ତୁ। ଏପରି କଲେ ସାମ୍ବର ଚଟଣି ବହୁତ ଟେଷ୍ଟ ହୋଇଥାଏ। ନେକ୍ସଟ, ଯଦି ଆପଣ ଡାଲିକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଛୁଙ୍କ ପ୍ରସ୍ତୁତ କରିବା ସମୟରେ ଅଦା ରସୁଣ ଛେଚା ପକାନ୍ତୁ। ଦେଖିବେ ଡାଲମାର ବାସ୍ନା ବଢ଼ିବା ସହିତ ତା'ର ଟେଷ୍ଟ ମଧ୍ୟ ହୋଇଥାଏ। ନେକ୍ସଟ, ଭେଣ୍ଡିରେ କାର୍ବୋହାଇଡ୍ରେଟ୍, ପୋଟାସିୟମ୍, ଫାଇବର, କ୍ୟାଲସିୟମ୍ ଏବଂ ସୋଡ଼ିୟମ୍ ଭଳି ତତ୍ତ୍ୱ ମିଳିଥାଏ, ଯାହାକି ଶରୀରକୁ ସୁସ୍ଥ ରଖିବାରେ ବହୁତ ସାହାଯ୍ୟ କରିଥାଏ। ତେଣୁ ଭେଣ୍ଡି ଆପଣ ନିହାତି ଖାଆନ୍ତୁ। ନେକ୍ସଟ, ପକୁଡ଼ି ତିଆରି କରିବା ସମୟରେ କିଛି ହେଙ୍ଗୁ, ପାନମଧୁରୀ ଏବଂ ଜୁଆଣି ମିଶାନ୍ତୁ। ଏହାଦ୍ୱାରା ପକୁଡ଼ିର ଟେଷ୍ଟ ଆହୁରି ଅଧିକ ବଢ଼ିଯାଇଥାଏ। ନେକ୍ସଟ, କଞ୍ଚା କଦଳୀ ସିଝାଇବା ସମୟରେ ହଳଦୀ ଏବଂ ଲୁଣ ମିଶାଇବା ଦ୍ୱାରା କଦଳୀ ବିଲକୁଲ ବି କଳା ପଡ଼ିନଥାଏ। ନମ୍ବର 15, ଯଦି ଆପଣ ତରକାରୀ ଏବଂ ଡାଲିରେ ଲେମ୍ବୁ ମିଶାଇବାକୁ ଚାହୁଁଛନ୍ତି ତ, ତାହେଲେ ତରକାରୀ କିମ୍ବା ଡାଲି ସିଝି ସାରିବା ପରେ ଲେମ୍ବୁ ରସ ମିଶାନ୍ତୁ। ଏହାଦ୍ୱାରା ପୋଷକ ତତ୍ତ୍ୱ ନଷ୍ଟ ହୋଇନଥାଏ। ନେକ୍ସଟ, ଯଦି ପରଟାକୁ ନରମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପରଟାକୁ ଘିଅରେ ତିଆରି କରନ୍ତୁ। ଏହାଦ୍ୱାରା ପରଟା ନରମ ଏବଂ ସ୍ୱାଦିଷ୍ଟ ହୋଇଥାଏ। ନେକ୍ସଟ, ଆଳୁ ଏବଂ ବାଇଗଣ ଭର୍ତ୍ତା ତିଆରି କରିବା ସମୟରେ ସମସ୍ତ ମସଲା ମିଶାଇବା ପରେ ସୋରିଷ ତେଲ ଏବଂ ଲେମ୍ବୁ ରସ ନିହାତି ମିଶାନ୍ତୁ। ଏହାଦ୍ୱାରା ଭର୍ତ୍ତା ବହୁତ ଟେଷ୍ଟ ହୋଇଥାଏ। ନେକ୍ସଟ, ଅଦା ରସୁଣ ପେଷ୍ଟ ତିଆରି କରିବା ସମୟରେ କିଛି ଭିନେଗାର ମିଶାଇ ଫ୍ରିଜରେ ରଖନ୍ତୁ। ଏହି ପେଷ୍ଟକୁ ଆପଣ ଗୋଟେ ସପ୍ତାହ ପର୍ଯ୍ୟନ୍ତ ରଖିକି ରୋଷେଇ କରିପାରିବେ। ନେକ୍ସଟ, କଫି କିମ୍ବା ଚା ତିଆରି କରିବା ସମୟରେ ଗୋଟେ ଚୁଟକି ଲୁଣ ମିଶାଇବା ଦ୍ୱାରା କଫି କିମ୍ବା ଚାର ଟେଷ୍ଟ ଅଧିକ ବଢ଼ିଯାଇଥାଏ। ଶେଷ ଟିପ୍ସ, ନଡ଼ିଆ ଖୋଳରୁ ଅତି ସହଜରେ ନଡ଼ିଆ ବାହାର କରିବା ପାଇଁ ହେଲେ 10ରୁ 15 ମିନିଟ୍ ପାଇଁ ନଡ଼ିଆକୁ ଫ୍ରିଜରେ ରଖନ୍ତୁ। ଏପରି କଲେ ନଡ଼ିଆ ଖୋଳରୁ ଅତି ସହଜରେ ନଡ଼ିଆ ବାହାରିଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।